ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଆଶିଷ କୁମାର ସିଂଙ୍କୁ ଲାଗିଛି ଶକ୍ତ ପ୍ରହାର। ରାଜ୍ୟ ସରକାର ଆଜି ଗୃହ ବିଭାଗର ଓଏସ୍ଡି ଭାବେ ତାଙ୍କୁ ଦେଇଛନ୍ତି ନିଯୁକ୍ତି। ଗୃହ ବିଭାଗର ଓଏସ୍ଡି ପଦବୀକୁ ଏକ ଦଣ୍ଡନୀୟ ପଦବୀ ଭାବେ ବିବେଚନା କରାଯାଏ। ସରକାରଙ୍କ କୋପ ଦୃଷ୍ଟିରେ ଥିବା ଆଇପିଏସ୍ ଅଧିକାରୀମାନେ ଏହି ପଦବୀରେ ହିଁ ନିଯୁକ୍ତି ପାଇଥାନ୍ତି। କେବଳ ବିଭାଗରେ ହାଜିରା ପକାଇବା ବ୍ୟତୀତ ପ୍ରାୟତଃ ଆଉ କୌଣସି କାମ ନଥାଏ। ତେବେ ଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଆଇଜି ଆଶିଷ ସିଂ। ସେ କେନ୍ଦ୍ରାଞ୍ଚଳ ଆଇଜି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ତେବେ ଯେଉଁ କିଛି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ବିଜେଡ଼ିର ଦଳୀୟ କାମ କରୁଥିବାର ଅଭିଯୋଗ ହେଉଥିଲା, ତାଙ୍କରି ଭିତରେ ଆଶିଷଙ୍କ ନାଁ ଥିଲା ଅନ୍ୟତମ। ତେବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରାର୍ଥୀ ଚୟନରେ ସେ ବଡ଼ ଭୂମିକା ଲିଭାଉଥିଲେ। ଖାସ୍ ଏଥିପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଏ ସଂକ୍ରାନ୍ତୀୟ ଅଭିଯୋଗ ପହଞ୍ଚିଲା ପରେ ତାଙ୍କୁ ସେଠାରୁ ତୁରନ୍ତ ହଟାଇବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ନିର୍ବାଚନ ସମ୍ପର୍କିତ କୌଣସି ଦାୟିତ୍ୱ ନଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେ ପୂର୍ବଭଳି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଏହାପରେ ମେ 4 ତାରିଖରୁ ସେ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଛୁଟିରେ ରହିଥିଲେ। ଛୁଟିରେ ରହି ମଧ୍ୟ ବିଜେଡ଼ିର ନିର୍ବାଚନ ପରିଚାଳନା କରୁଥିବା ଅଭିଯୋଗ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଥିଲା। ଶ୍ରୀ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ କମିଶନ ପରେ ନିର୍ଦ୍ଦେଶ ଦେଲେ। ଏହାପରେ ଭୁବନେଶ୍ୱର ଏମ୍ସର ଏକ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ପୂରାପୂରି ଠିକ୍ ଅଛି ବୋଲି ରିପୋର୍ଟ ଦେଲା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ସୁପାରିଶ କରିଥିଲେ। ତେବେ ଛୁଟିରୁ ଫେରି ଆଶିଷ ସିଂ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ ଏହି ଖବର ଗୃହ ବିଭାଗ ପାଖରେ ନଥିଲା। ଏମିତିକି ଗୃହ ବିଭାଗ ପକ୍ଷରୁ ପୁଲିସ ଡିଜିଙ୍କୁ ଚିଠି ଲେଖାଯାଇ ଆଶିଷ ସିଂଙ୍କ ସମ୍ପର୍କରେ ପଚରାଯାଇଥିଲା। ତେବେ ସେ କାର୍ଯ୍ୟରେ ଯୋଗ ଦେଇ ସାରିଛନ୍ତି ବୋଲି ପୁଲିସ ଡିଜି ସ୍ପଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।